କେରଳରେ ପ୍ରକୃତି ଦେଖାଇଛି ଭୟଙ୍କର ରୂପ। ଘୁ ଘୁ କରି ମାଡ଼ି ଆସିଛି ପାଣି। ଚାହୁଁ ଚାହୁଁ ଭସାଇ ଦେଲା ଶହ ଶହ ଲୋକମାନଙ୍କୁ। ଅକାଳରେ ଚାଲିଗଲା ବହୁତ ଜଣଙ୍କ ଜୀବନ। ଏହି ଭୂସ୍ଖଳନ ସମସ୍ତଙ୍କୁ ଛାରଖାର କରିଦେଇଛି। ଏବେ ବି ବହୁତ ଲୋକ ମାଟି ତଳେ ଚାପି ହୋଇ ରହିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହେଲେ ଏହି ସବୁ ମଧ୍ୟରେ ମହେଶ ମହାନ୍ତିଙ୍କ ସହିତ ଘଟିଛି ଏକ ଛାତିଥରା ଘଟଣା। କ'ଣ ଘଟିଥିଲା ତାଙ୍କ ସହିତ, ସେହି ସମ୍ପୂର୍ଣ୍ଣ ଘଟଣାଟି ଜାଣିବା ଆଜି ଆମେ ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। କୋରାପୁଟ ଜିଲ୍ଲାର ମହେଶ ମହାନ୍ତି, ବୟସ ମାତ୍ର 21 ବର୍ଷ। ପରିବାରରେ ତାଙ୍କର ଅଛନ୍ତି ବାପା, ମା, 2 ଭଉଣୀ। ତାଙ୍କ ବାପା ଗ୍ରାମରେ ଏକ ପାନ ଦୋକାନଟି କରିଥାନ୍ତି। ସେତିକିରେ ସେ ତାଙ୍କ ପରିବାରକୁ ଚଳାନ୍ତି। ଦୁଃଖ ସୁଖ ମଧ୍ୟରେ ମହେଶ ବାବୁଙ୍କ ପରିବାରଟି ଚାଲିଥାଏ। ହେଲେ ଯେତେବେଳେ ମହେଶ ବାବୁ ତାଙ୍କ ଗ୍ରାଜୁଏସନଟିକୁ ସାରିଲେ, ତାପରେ ଘରର ପରିସ୍ଥିତିକୁ ଦେଖି ବିଭିନ୍ନ ପ୍ରକାର ଚାକିରି ପାଇଁ ଆବେଦନ କରୁଥାନ୍ତି। ହେଲେ ତାଙ୍କ ପକ୍ଷରେ ଚାକିରିଟି ପାଇବା ଏତେ ସହଜ ନଥିଲା। 2ରୁ 3ଟି କମ୍ପାନୀରେ ଚାକିରି ପାଇଁ ଆବେଦନ କଲା ପରେ ମଧ୍ୟ ସେଠି ସେ ବିଫଳତାର ସାମ୍ନା କରୁଥାନ୍ତି। ଏହା ସବୁକୁ ଦେଖିଲା ପରେ ମହେଶ ବାବୁ ମନରୁ ଭାଙ୍ଗି ପଡ଼ନ୍ତି। ପରିବାରର ଏମିତି ପରିସ୍ଥିତି, ଆଉ ତା ସହିତ ତାଙ୍କୁ ବିଭିନ୍ନ ଦିଗରୁ ବିଫଳତା ମିଳିଥିବାରୁ ସେ କ'ଣ କରିବେ କିଛି ବୁଝି ପାରୁନଥାନ୍ତି। ହେଲେ ଏହି ସବୁ ମଧ୍ୟରେ ତାଙ୍କ ଦେଖା ହେଲା ଗ୍ରାମରେ ଥିବା ଏକ ବଡ଼ ଭାଇଙ୍କ ସହ। ସେହି ବଡ଼ ଭାଇ ଜଣକ କେରଳରେ ଏକ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଥାନ୍ତି। ଯେତେବେଳେ ସେ ମହେଶ ମହାନ୍ତିଙ୍କ ଠାରୁ ଏହିସବୁ ଘଟଣା ଗୁଡ଼ିକ ଶୁଣିଲେ, ସେତେବେଳେ ତାଙ୍କୁ ସେ କହିଲେ, ମୋ ସହିତ କେରଳ ତୁ ଚାଲ, ସେଠି ମୁଁ ବଡ଼ ବାବୁଙ୍କୁ କହି ଚାକିରିରେ ତତେ ରଖିଦେବି। ଏହି ଖବରଟିକୁ ଶୁଣିଲା ପରେ ଯେତେବେଳେ ମହେଶ ବାବୁ ଆସି ଘର ପରିବାରଙ୍କୁ କହିଲେ, ସେତେବେଳେ ତାଙ୍କ ବାପା ମା ପୁଅକୁ ଏତେ ଦୂର ଛାଡ଼ିବା ପାଇଁ ନାରାଜ ହେଉଥାନ୍ତି। ହେଲେ ବାପା ମାଙ୍କ ସତ ମନା କଲା ପରେ ମଧ୍ୟ ଘରର ପରିସ୍ଥିତି ଦେଖି ସେ ଗାଁ ଭାଇଙ୍କ ସହ ବାହାରିଲେ କେରଳ ଅଭିମୁଖେ। ଆଉ ସେ କେରଳ ପହଞ୍ଚିଲା ପରେ ଚାକିରିରେ ଯୋଗଦାନ କଲେ। ଆଉ ପ୍ରତି ମାସ ଘରକୁ ମଧ୍ୟ କିଛି ଟଙ୍କା ଦେଉଥିଲେ। ଏମିତି ଖୁସିରେ ଚାଲୁଥାଏ ମହେଶ ବାବୁଙ୍କ ଜୀବନଟି। ହେଲେ କିଛି ଦିନ ତଳେ କେରଳରେ ପ୍ରକୃତି ରଚିଛି ତାର ବିପର୍ଯ୍ୟୟ, ଯେଉଁଥିରେ କି ଶହ ଶହ ଲୋକ ତାଙ୍କ ଜୀବନ ହରାଇଛନ୍ତି। ଏହି ଖବରଟିକୁ ଯେତେବେଳେ ମହେଶ ବାବୁଙ୍କ ପରିବାର ଦେଖିଲେ, ସେତେବେଳେ ସଙ୍ଗେ ସଙ୍ଗେ ମହେଶ ବାବୁଙ୍କୁ
ତାଙ୍କ ପରିବାର ଫୋନ୍ଟି ଲଗାଇଲେ। ଶତ ଚେଷ୍ଟା ପରେ ମଧ୍ୟ ପୁଅର ଫୋନ୍ଟି ନ ଲାଗୁଥିବାରୁ ପରିବାର ଲୋକେ ବ୍ୟସ୍ତ ହୋଇପଡ଼ୁଥାନ୍ତି। ମନରେ ବହୁତ କିଛି ଖରାପ ବିଚାର ଆସୁଯାଉଥାଏ। କ'ଣ କରୁଥିବ ପୁଅ ମୋର, କିପରି ଥିବ ସେ, ଭଲରେ ଅଛି ନା ନାହିଁ, ଏମିତି ବହୁତ କିଛି ଭାବୁଥାନ୍ତି। ଆଉ ମନରେ ମନରେ କହୁଥାନ୍ତି, ହେ କାଳିଆ ଠାକୁର, ମୋ ପୁଅକୁ ଭଲରେ ରଖିଥାଅ। ତୁମେ ତ ନ ଚାହିଁଲେ ଗଛର ପତ୍ରଟି ବି ହଲିବନି। ଏମିତି ବହୁତ କିଛି କହୁଥାନ୍ତି ମହେଶ ବାବୁଙ୍କ ମା। ଯାହାର ଜଗନ୍ନାଥ ଅଛନ୍ତି ତାହାର କିଏ କ'ଣ କରିପାରିବ? ସକାଳ ଆସି ସନ୍ଧ୍ୟା ହୋଇଗଲା, ହେଲେ ଏ ପର୍ଯ୍ୟନ୍ତ ମହେଶ ବାବୁଙ୍କ ଫୋନ୍ଟି ଲାଗୁନଥାଏ। ସେତେବେଳେ ହଠାତ୍ ମହେଶ ବାବୁଙ୍କ ଫୋନ୍ଟି ତାଙ୍କ ବାପାଙ୍କୁ ଆସିଲା। ଏହାକୁ ଦେଖି ପରିବାରରେ ଖୁସିର ମାହୋଲ ଖେଳିଯାଏ। ଯେତେବେଳେ ପୁଅଙ୍କ ଠାରୁ ବାପା ମା ଶୁଣିବାକୁ ପାଇଲେ ଯେ ଭଲରେ ଅଛି, ତାଙ୍କ ପ୍ରାଣରେ ଜୀବନ ଆସିଗଲା। ପୁଅ ଆମର ଠିକ୍ ଅଛି ଶୁଣି ପୁଣି ଥରେ ମହେଶ ବାବୁଙ୍କ ବାପା ଆଉ ମା ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଉଥାନ୍ତି। ତେବେ ଆପଣମାନଙ୍କୁ ଏହି ଛୋଟିଆ ଅନୁଭୂତିଟି କିପରି ଲାଗିଲା ନିଶ୍ଚୟ ଗୋଟିଏ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିପରି ଆଉ କିଛି ଅନୁଭୂତି ଜାଣିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।